କାଶୀନଗର ବ୍ଲକ ଏନ୍ଏସିର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ପାଚିକା ଓ ସହାୟିକାମାନେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 19 ତାରିଖଠାରୁ ଆଜି ସୁଦ୍ଧା 3 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ନେଇ ସ୍ଲୋଗାନ ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣୁଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ସେମାନେ କାର୍ଯ୍ୟ ନିୟମିତ କରିବା, ମାସିକ ପାରିଶ୍ରମିକ ଦରମା 10,000 ଟଙ୍କା କରିବା, ମୃତ୍ୟୁବରଣ କରିଲେ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା, ରାନ୍ଧିବା ବେଳେ ସୁରକ୍ଷା ସାମଗ୍ରୀ ଓ ମେଡିକାଲ ଖର୍ଚ୍ଚ, ଇପିଏଫ୍ କାଟିବା ଆଦି ଦାବି ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓ ଜରିଆରେ ପ୍ରେରଣ କରାଯାଇଛି। ତେଣୁ ତାଙ୍କ ଦାବିଗୁଡ଼ିକ ସରକାର କର୍ଣ୍ଣପାତ ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି। ଏହି ଧାରଣା ବ୍ଲକ ସଭାନେତ୍ରୀ ସୁଶୀଲା ମହାରଣା, ସମ୍ପାଦିକା ନିଆଳିଲତା ମହାପାତ୍ର ଓ ଶତାଧିକ ମହିଳା ଧାରଣା ସ୍ଥଳରେ ଉପସ୍ଥିତ ରହିଛନ୍ତି। ମୁଁ ଆମର କମିଟି ମେମ୍ବର ଅଛି, ପାଚିକା ସହାୟିକା ମାନଙ୍କର ପ୍ରେସିଡେଣ୍ଟ ଅଛି। କୋଉ ଆଉ ଉଦ୍ଦେଶ୍ୟ ନେଇ, କ'ଣ ନେଇ ତ ଆପଣ ଷ୍ଟ୍ରାଇକ୍ କରୁଛନ୍ତି? ଆମର ଯେଉଁ ଷ୍ଟ୍ରାଇକ୍ କରୁଛୁ, ଆମର ମାସିକ ଦରମା ସଠିକ ଭାବରେ ହଉନି। ଆଉ ଯେତିକି ଦରମା ଦଉଛନ୍ତି ଆମକୁ, ସେଇଟା ବି ପାଉନି। ଦିନକୁ 40 ଟଙ୍କା ମଜୁରୀରେ ଆମେ କ'ଣ ସେ କାମ କରିପାରିବୁ? ସକାଳୁ 8ଟାରେ ଆସିବୁ, ଗଲାବେଳକୁ 3ଟା ବାଜୁଛି। 3ଟାରେ ଆମର ଦିନକର ମଜୁରୀ କ'ଣ? ଆମର ଦିନକର ମଜୁରୀ କ'ଣ 40 ଟଙ୍କାରେ ଚଳିବ କି? ଆମକୁ ମାସକୁ 10,000 ଟଙ୍କା ଦିଆଯାଉ, ଆମର ଦାବି ହେଉଛି ସେଇଟା। ଆଉ ଗୋଟେ ଦାବି କ'ଣ ମାନେ ଆମର ଯେଉଁ କ୍ଷତିପୂରଣ ହେବ, କ୍ଷତିକା ପରେ ଆମର 5 ଲକ୍ଷ ଟଙ୍କା ଆମକୁ ଦିଆଯାଉ। ଦୁଇ ତିନି ହେଲା ଆମର ଇପିଏଫ୍ ଟଙ୍କା କଟାଯାଉ ସେଥିରେ। ମୁଁ ହୃଷିକେଶ ଗୌଡ଼, ବରିଷ୍ଠ ନାଗରିକ ସମାଜର ସଭାପତି। ଆଜି ଯେଉଁଭଳି ଭାବରେ କାଶୀନଗର ବ୍ଲକ ଏବଂ ଏନ୍ଏସିର ପାଚିକା ଏବଂ ସହାୟକମାନେ ଧାରଣାରେ ବସିଛନ୍ତି ବିଓ ଅଫିସ୍ କାର୍ଯ୍ୟାଳୟଠାରେ, ସେମାନଙ୍କର ଦାବି ଯଥାର୍ଥ। ସେମାନଙ୍କର ଦାବି ଅଚିରେ ପୂରଣ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଜରିଆରେ ଏବଂ ମିଡ଼ିଆ ଜରିଆରେ ମୁଁ ନିବେଦନ କରୁଛି, ସେମାନଙ୍କର ନ୍ୟାଯ୍ୟ ଦାବି 10,000 ଟଙ୍କା ଦରମା ତାଙ୍କର ମାସିକ କରାଯାଉ, 5 ଲକ୍ଷ ଟଙ୍କା ସେମାନଙ୍କର କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କର ଯେଉଁ ରୋଷେଇ କରୁଛନ୍ତି, ତାକୁ ଯେଉଁ କ୍ଷତି ହେଲେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ନିୟମିତ କରାଯାଉ। ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ଶିକ୍ଷା ସଚିବକୁ, ସମସ୍ତଙ୍କୁ ଦାବି କରୁଛି ସେମାନଙ୍କର ଯଥାର୍ଥ ଦାବି। ଏବଂ ଏମାନଙ୍କୁ ନିବେଦନ କରିବି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସଂଗଠନ ଅଛି, ତାହା ହେଉଛି ବିଜୁ କଲ୍ୟାଣ ଶ୍ରମିକ କଲ୍ୟାଣ ସମୀକ୍ଷ। ସେ ସମୀକ୍ଷ ଜରିଆରେ ଏମାନେ ଗଲେ ତାଙ୍କୁ ମିନିମମ୍ ମଜୁରୀ ମିଳିବ। ସେଥିପାଇଁ ମୁଁ ଏମାନଙ୍କୁ ନିବେଦନ କରିବି ଯେ ବିଜୁ ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହୋଇ ସେମାନଙ୍କର ସଂଘ ସହିତ ଏମାନେ ସାମିଲ ହେଲେ ତାଙ୍କ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଅଯଥା ଏମାନେ ବାଉଳା ନ ହୋଇ ସେମାନେ ବିଜୁ ଶ୍ରମିକ କଲ୍ୟାଣ ସଂଘରେ ଯୋଗ ଦିଅନ୍ତୁ। ସେମାନେ ନିଶ୍ଚିତ ଭାବରେ ଆଲୋଚନା କରି ଏମାନଙ୍କର ଦାବି ପୂରଣ ହେବ। ଏଥିପାଇଁ କହି ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ବ୍ଲକ ଓ ଏନ୍ଏସି ନାଗରିକ ମହାସଭା। ସାର୍, କ'ଣ ପାଇଁ ଯେଉଁ ଧାରଣା ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କ'ଣ କହିବେ ଆପଣ? ଆଉ ପାଚିକା କାଶୀନଗର ବ୍ଲକ ଆଣ୍ଡ ଏନ୍ଏସି ପାଚିକା ସହାୟିକା ସଂଘ ତରଫରୁ ନିର୍ଦ୍ଦିଷ୍ଟ ଦାବି ନେଇ ସେମାନେ ଧାରଣାରେ ବସିବା ପାଇଁ ମୋତେ ଲିଖିତ ଭାବେ ଜଣାଇଥିଲେ। ସେମାନଙ୍କର ଦାବି ଥିଲା ଯେ ସେମାନେ ଖୁବ୍ କମ୍ ପାରିଶ୍ରମିକ ପାଉଛନ୍ତି, ସେମାନଙ୍କର ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ଥିଲା ସେମାନଙ୍କର ଚାକିରିରେ ସ୍ଥାୟିତ୍ୱ ସୃଷ୍ଟି କରାଯାଉ, ବୀମା ଓ ଇପିଏଫ୍ ସୁବିଧା ଦିଆଯାଉ ଏବଂ 75 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କାମ କରିବାକୁ ସୁଯୋଗ ମିଳୁ। ଏବଂ ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ କର୍ତ୍ତବ୍ୟରତ ଅବସ୍ଥାରେ ଯଦି କୌଣସି ପାଚିକା ସହାୟକଙ୍କର ମୃତ୍ୟୁ ଘଟେ, ତାକୁ ଅତି କମ୍ରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ସରକାର ଦିଅନ୍ତୁ। ଏସବୁ ଦାବି ଜାଣିବା ପରେ ମୋର ମନେ ହେଲା ଯେ ସେମାନଙ୍କର ଦାବି ସବୁ ଜେନୁଇନ୍ ଡିମାଣ୍ଡସ୍ ଏବଂ ତାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ତେଣୁ କାଶୀନଗର ବ୍ଲକ ଓ ଏନ୍ଏସି ନାଗରିକ ମହାସଭା ତରଫରୁ ତାଙ୍କୁ ସମର୍ଥନ ଜ୍ଞାପନ କରାଯାଇଛି ଏବଂ ଆଶା କରାଯାଉଛି ଯେ ଯେହେତୁ ସେମାନେ ତୃଣମୂଳ ସ୍ତରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ତେଣୁ ସରକାର ଅବିଳମ୍ବେ ସେମାନଙ୍କ ସପକ୍ଷରେ ଅନୁକୂଳ ପଦକ୍ଷେପ ନେବେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।